ଦେବଭୂମି ଉତ୍ତରାଖଣ୍ଡର ଚାରିଧାମର ଯାତ୍ରା, ଯମୁନୋତ୍ରୀ, ଗଙ୍ଗୋତ୍ରୀ, କେଦାରନାଥ, ବଦ୍ରୀନାଥ। ହିମାଳୟ ପାଦଦେଶରେ ଥିବା ଏହି ପବିତ୍ର ଧାମ ଯାତ୍ରା କରିବା ପାଇଁ ଆମ ସମସ୍ତଙ୍କର ସ୍ୱପ୍ନ ଥାଏ ଓ ଏହି ସ୍ୱପ୍ନ ଓ ଆମର ଆସ୍ଥା ଦିନେ ଯଦି ସତରେ ପରିଣତ ହୋଇଯାଏ, ଏହା ଆମକୁ ସୌଭାଗ୍ୟ ପ୍ରାପ୍ତ ହେଲା ଭଳି ଲାଗିଥାଏ। ଏହି ଚାରିଧାମର ଯାତ୍ରା ଓଡ଼ିଶାରୁ ଆରମ୍ଭ ହୋଇ ପ୍ରଥମ ଦିନରେ ହରିଦ୍ୱାର ଓ ଋଷିକେଶରେ ପହଞ୍ଚିଲା ପରେ 9 ଦିନ 8 ରାତ୍ରିର ଯାତ୍ରା ଆରମ୍ଭ ହୋଇଥାଏ। ପ୍ରଥମ ଦିନରେ ହରିଦ୍ୱାର ଅଥବା ଋଷିକେଶରୁ ଯମୁନୋତ୍ରୀ ଅଭିମୁଖେ ବାହାରି 230ରୁ ଅଧିକ କିଲୋମିଟର ପାହାଡ଼ର ଏହି ରାସ୍ତା ଅତିକ୍ରମ କରି ଜାନକୀଚଟିରେ ପହଞ୍ଚିଥାଉ। ଏଠାରେ ରାତ୍ରି ବିଶ୍ରାମ କଲା ପରେ ପରଦିନ ସକାଳୁ, ମାନେ ଦ୍ୱିତୀୟ ଦିନରେ, ଯମୁନୋତ୍ରୀ ଅଭିମୁଖେ 6 କିଲୋମିଟର ପାଦଚଲା ରାସ୍ତା ଆରମ୍ଭ ହୋଇଥାଏ। ଯାତ୍ରା ବହୁତ ହି ଆଧ୍ୟାତ୍ମିକ ଓ ମନଲୋଭା ହୋଇଥାଏ। ଆମକୁ ଏଠାରେ ଯମୁନୋତ୍ରୀଙ୍କ ମନ୍ଦିର ସହିତ ସୂର୍ଯ୍ୟକୁଣ୍ଡ, ଦିବ୍ୟଶିଳା ଦର୍ଶନ କରି 6ରୁ 7 ଘଣ୍ଟା ଲାଗିଥାଏ ଫେରିକି ହୋଟେଲ ଯାକେ ଆସି ପହଞ୍ଚିବା ଯାକେ। ପରଦିନ ସକାଳୁ, ମାନେ ତୃତୀୟ ଦିନରେ, ଯାତ୍ରା ଆରମ୍ଭ ହୁଏ ଯମୁନୋତ୍ରୀର ଜାନକୀଚଟି ଠାରୁ ଗଙ୍ଗୋତ୍ରୀ ଅଭିମୁଖେ। ଗଙ୍ଗୋତ୍ରୀର ଦୂରତା 220 କିଲୋମିଟର ଥିବାରୁ ମଝିରେ ହୋଟେଲରେ ରହିବାକୁ ପଡ଼ିଥାଏ ଏବଂ ଯମୁନୋତ୍ରୀ ଗଙ୍ଗୋତ୍ରୀ ମଧ୍ୟରେ ଉତ୍ତରକାଶୀ ହେଉଛି ମଧ୍ୟଭାଗ। ଉତ୍ତରକାଶୀରେ ପୁରା ଦିନ ବିଶ୍ରାମ କଲା ପରେ ଚତୁର୍ଥ ଦିନ ଭୋରୁ ଭୋରୁ ଉଠି ଉତ୍ତରକାଶୀରୁ ଗଙ୍ଗୋତ୍ରୀ ଅଭିମୁଖେ ଯାତ୍ରା ଆରମ୍ଭ ହୁଏ। 3ରୁ 4 ଘଣ୍ଟା ଲାଗିଯାଏ ଏହି ମନଲୋଭାକର ଦୃଶ୍ୟକୁ ଦେଖି ରାସ୍ତା ଅତିକ୍ରମ କରି ହର୍ସିଲ ଭାଲି ଦେଇ ଗଙ୍ଗୋତ୍ରୀ ଧାମରେ ପହଞ୍ଚିଥାଉ। ଗଙ୍ଗୋତ୍ରୀ ଧାମରେ ମାତା ଗଙ୍ଗାଙ୍କ ମନ୍ଦିର ଦର୍ଶନ କଲା ପରେ ଭାଗୀରଥୀ ନଦୀ କୂଳରେ କିଛି ସମୟ ଅତିବାହିତ କଲା ପରେ ଦ୍ୱିତୀୟ ଧାମ ଦର୍ଶନ ସମ୍ପୂର୍ଣ୍ଣ ହୋଇଥାଏ। ସେଇଠାରୁ ପୁଣି ରିଟର୍ନ କରିବା ପରେ ଉତ୍ତରକାଶୀର ହୋଟେଲରେ ଆସିକି ବିଶ୍ରାମ ନେବାକୁ ପଡ଼ିଥାଏ। ତା ପରଦିନ, ମାନେ ପଞ୍ଚମ ଦିନରେ, ଯାତ୍ରା ଆରମ୍ଭ ହୋଇଥାଏ ଉତ୍ତରକାଶୀରୁ କେଦାରନାଥ ଅଭିମୁଖେ। ସକାଳୁ ସନ୍ଧ୍ୟା ଯାଏଁ 6ରୁ 7 ଘଣ୍ଟା ଅଙ୍କା ବଙ୍କା ନ୍ୟାଚୁରାଲ ରାସ୍ତା ଭ୍ୟୁକୁ ଏନ୍ଜୟ କରି ପହଞ୍ଚି ଯାଇଥାଉ ହୋଟେଲ ରୁମ୍ରେ। ପୁରା ରାତି ହୋଟେଲରେ ବିଶ୍ରାମ ନେଲା ପରେ ଭୋରୁ ଭୋରୁ, ମାନେ ଡେ 6ରେ ଯାତ୍ରା ଆରମ୍ଭ ହୋଇଥାଏ କେଦାରନାଥଙ୍କ ଅଭିମୁଖେ। ସୋନପ୍ରୟାଗରୁ ଗୌରୀକୁଣ୍ଡ, ଗୌରୀକୁଣ୍ଡରୁ କେଦାରନାଥ ପହଞ୍ଚିବା ପାଇଁ ବହୁତ କିଛି ମାଧ୍ୟମ ଅଛି। ଡିପେଣ୍ଡ କରେ ଆମେ କେଉଁ ମାଧ୍ୟମରେ 16ରୁ 20 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିଥାଉ। ଅଧିକାଂଶ ପାଦଚଲା ରାସ୍ତା ପ୍ରେଫର କରନ୍ତି, କାରଣ 8ରୁ 9 ଘଣ୍ଟା କେଦାରନାଥଙ୍କ ରାସ୍ତା ଯେଉଁ ଶାନ୍ତି ଆଉ କଷ୍ଟସାଧ୍ୟକ ରାସ୍ତା ଅତିକ୍ରମ କରି, ତା ସହିତ ରାସ୍ତାରେ ଦେଖାଯାଉଥିବା ନ୍ୟାଚୁରାଲ ପାହାଡ଼ର ହିମାଳୟ ପଦଦେଶର ଭ୍ୟୁକୁ ଏନ୍ଜୟ କରି ମନ୍ଦିର ପାଖରେ ପହଞ୍ଚିଲା ପରେ ପ୍ରଥମେ ହୋଟେଲରୁ ଯାଇ ବିଶ୍ରାମ ନେଇ ସନ୍ଧ୍ୟା ସମୟରେ ଆସି ବାବା କେଦାରନାଥଙ୍କ ସନ୍ଧ୍ୟା ଆରତୀ ଦେଖିଲା ପରେ ଦର୍ଶନ ପାଇଁ ଲାଇନ ମାଧ୍ୟମରେ ଛିଡ଼ା ହୋଇ ଦର୍ଶନ କରିବାକୁ ପଡ଼ିଥାଏ। ଯଦି ସନ୍ଧ୍ୟା ସମୟରେ ଦର୍ଶନ ନ କରି ହୁଏ ତ ସକାଳେ ଦର୍ଶନ ମଧ୍ୟ କରି ହୋଇଥାଏ। ଦର୍ଶନ ପରେ ଡିନର କରି ରୁମକୁ ଆସି ବିଶ୍ରାମ ନେଲା ପରେ ପରଦିନ ସକାଳୁ, ମାନେ ଡେ 7ରେ, କେଦାରନାଥ ମନ୍ଦିର ପରିସରରେ ଥିବା ଅନ୍ୟାନ୍ୟ ସ୍ଥାନ ଗୁଡ଼ିକ ସବୁ ଦର୍ଶନ କରି, ବାବା ଭୈରବନାଥଙ୍କ ଦର୍ଶନ କରି, କେଦାରନାଥ ଭ୍ୟାଲିର କିଛି ଭ୍ୟୁକୁ ସବୁଦିନ ପାଇଁ ସ୍ମରଣୀୟ ବନେଇକି ରିଟର୍ନ ଆରମ୍ଭ ହୋଇଥାଏ ଗୌରୀକୁଣ୍ଡ ଅଭିମୁଖେ। ଏହି ସବୁଯାକ ସ୍ଥାନ ବୁଲିବା ପାଇଁ କେଦାରନାଥରେ ଗାଇଡ୍ ମଧ୍ୟ ଡିଟେଲ୍ସରେ ସବୁ କିଛି ବୁଝେଇ ଦେବେ। 6ରୁ 7 ଘଣ୍ଟା ପାଦଚଲା ରାସ୍ତାରେ ଓହ୍ଲାଇକି ପହଞ୍ଚିଲା ପରେ ଗୌରୀକୁଣ୍ଡରୁ ସୋନପ୍ରୟାଗ, ସୋନପ୍ରୟାଗରୁ ହୋଟେଲ ରୁମକୁ ଆସି ବିଶ୍ରାମ ହୋଇଥାଏ। ପୁରା ରାତି ବିଶ୍ରାମ କଲା ପରେ ପରଦିନ ସକାଳୁ, ମାନେ ଡେ 8ରେ, ବ୍ରେକଫାଷ୍ଟ କରି ଯାତ୍ରା ଆରମ୍ଭ ହୋଇଥାଏ ବଦ୍ରୀନାଥଙ୍କ ଅଭିମୁଖେ। 200 କିଲୋମିଟରର ଦୂରତା, ଖତରନାକ ବଦ୍ରୀନାଥ ହାଇୱେ, ନଦୀର ମିଳନ ସ୍ଥାନ ଓ ଜାଗା ଜାଗା ଲ୍ୟାଣ୍ଡସ୍ଲାଇଡ୍ ହୋଇ ରାସ୍ତା ଜାମ୍, ତା ମଧ୍ୟରେ 7ରୁ 8 ଘଣ୍ଟା ଲାଗିଯିବ ବଦ୍ରୀନାଥଙ୍କ ଧାମରେ ଆସି ପହଞ୍ଚିବା ଯାକେ। ପହଞ୍ଚିକି ପ୍ରଥମେ ରୁମକୁ ଯାଇ ଫ୍ରେଶନ ଅପ୍ ହୋଇ ବାହାରି ଯିବା ବଦ୍ରୀନାଥଙ୍କ ଦର୍ଶନ କରିବା ପାଇଁ। ଦର୍ଶନ ପାଇଁ କେତେବେଳେ ଅଧିକ ଲାଇନ ଲାଗିଥାଏ ତ କେତେବେଳେ ବିଲକୁଲ ନୁହଁ, କିନ୍ତୁ ଦର୍ଶନ ବହୁତ ଭଲ ଭାବରେ ହୋଇଥାଏ ଭଗବାନ ବଦ୍ରୀନାରାୟଣଙ୍କର। ଦର୍ଶନ ପରେ ମନ୍ଦିର ପରିସରରେ କିଛି ସମୟ ଅତିବାହିତ କରି ରୁମକୁ ଆସି ବିଶ୍ରାମ ନେଉଥାଉ। ପରଦିନ ସକାଳେ, ମାନେ ଡେ 9ରେ, ଯଦି ଆଉ ଥରେ ଦର୍ଶନ କରିବାକୁ ଇଚ୍ଛା ହବ, ସକାଳୁ ସକାଳୁ ଯାଇକି ଆଉ ଥରେ ଦର୍ଶନ କରି ହେବ। ଦର୍ଶନ କରିକି ଆସିକି ରୁମରେ ବ୍ରେକଫାଷ୍ଟ କଲା ପରେ ଚେକ୍ ଆଉଟ୍ କରି ବାହାରି ଯିବାକୁ ପଡ଼ିବ ଭାରତର ପ୍ରଥମ ଗାଁ ମାଣାକୁ। ଏହି ଗାଁରେ ବହୁତ କିଛି ଅଛି ଦେଖିବା ପାଇଁ ଓ ଏହି ଗାଁର ପ୍ରାକୃତିକ ଦୃଶ୍ୟ ଆମକୁ ପୁରା ମନମୋହିତ କରିଥାଏ। ଇଚ୍ଛା ହେଉଥାଏ ଯେମିତି ସବୁଦିନ ପାଇଁ ଏହି ସ୍ଥାନରେ ରହିଯାଆନ୍ତି କି। ସତରେ ଯେତେ କହିଲେ ବି ଏହି ଫିଲିଂକୁ ପୁରା ମାତ୍ରାରେ ସେୟାର କରି ହୁଏ ନାହିଁ। ଏଇଠି ହୋଇଥାଏ ଚାରିଧାମର ଯାତ୍ରା ସମାପ୍ତି। ତାପରେ ରିଟର୍ନ ହୋଇଥାଏ ହରିଦ୍ୱାର ଏବଂ ଋଷିକେଶକୁ। କିନ୍ତୁ ଏହି ଚାରିଧାମର ଯାତ୍ରା ମନରେ ସ୍ପିରିଚୁଆଲ ଏନର୍ଜି ଆଣିବା ସହିତ ହିମାଳୟର ଏହି ପ୍ରାକୃତିକ ସୌନ୍ଦର୍ଯ୍ୟ ବାତାବରଣ ଆମ ମନ ସାରା ଖେଳି ଯାଇଥାଏ ଓ ସବୁଦିନ ପାଇଁ ଏକ ସ୍ମରଣୀୟ ଯାତ୍ରା ହୋଇକି ରହିଯାଇଥାଏ।